କୋରାପୁଟ ଜିଲ୍ଲା ପଟାଙ୍ଗି ବ୍ଲକର କୁନ୍ଦୁଲି ହାଟପଦା ମଧ୍ୟ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ ବେଆଇନ ଭାବେ ଆନ୍ଧ୍ରପ୍ରଦେଶକୁ ବାଲି ଚାଲାଣ କରୁଥିବା ଆନ୍ଧ୍ରପ୍ରଦେଶର ଟ୍ରକ୍ ସହ ଗୋଡ଼ି ଓ ଇଟା ଚାଲାଣ କରୁଥିବା ଗାଡ଼ିଗୁଡ଼ିକୁ ଅଟକ ରଖି ଫାଇନ୍ ଆଦାୟ କରିଛନ୍ତି ପଟାଙ୍ଗି ତହସିଲଦାର ହରିପ୍ରଦ ମଣ୍ଡଳ। ତହସିଲଦାର ଶ୍ରୀ ମଣ୍ଡଳଙ୍କ ନିର୍ଦ୍ଦେଶକ୍ରମେ ଅଧିକାରୀଗଣ ଆଜି 7:30 ସମୟରେ କୁନ୍ଦୁଲି ହାଟପଦାଠାରେ ଉପସ୍ଥିତ ରହି ଆନ୍ଧ୍ରପ୍ରଦେଶକୁ ବେଆଇନ ଭାବେ ବାଲି ଚାଲାଣ କରୁଥିବା ଆନ୍ଧ୍ରପ୍ରଦେଶର ଟ୍ରକ୍ ସହ ବେଆଇନ ଭାବେ ଇଟା ଗୋଡ଼ି ଚାଲାଣ କରୁଥିବା ଟ୍ରାକ୍ଟର ଓ ଟ୍ରକ୍ଗୁଡ଼ିକୁ ଅଟକ ରଖି ସେମାନଙ୍କ କାଗଜପତ୍ରଗୁଡ଼ିକୁ ଯାଞ୍ଚ କରିଥିଲେ। ସୂଚନା ଅନୁଯାୟୀ ମୋଟ 3ଟି ଗାଡ଼ିଠାରୁ 51,030 ଟଙ୍କା ଆଦାୟ କରାଯାଇଥିବା ନେଇ ଜଣାପଡ଼ିଛି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ। ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଅଲଫାଜ।